ପାଞ୍ଚ ବର୍ଷରେ ଏମିତି କିଛି କରିନାହାନ୍ତି ଯେ ଜନତାଙ୍କ ପ୍ରଶ୍ନର ସାମ୍ନା କରିପାରିବେ। ମାଟ ହେଇଥିଲା ସେଟା ହଉଛି ବଜ୍ରପାତ୍ର ମାଟ। କୋଭିଡ ରେ ବି ବେଶୀ ନେଇଛନ୍ତି ନେଇଛନ୍ତି ଲୋକଙ୍କ ଖାତାକୁ 15 ଲକ୍ଷ ଟଙ୍କା ନା ଦେଇଛନ୍ତି ମାନିଫେଷ୍ଟୋ ଆସିଲା ଆନନ୍ଦପୁର ଯାହା ବିନାଶ ହେଇଛି କଂଗ୍ରେସ ଆଉ ବିଜେଡି ଦାୟୀ। ଏ ଭାଇ ଭାଇ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ରହୁନି ନା ପାଣ୍ଡିଆନ ପୋଷ୍ଟର ଜୟଦେବ ଜେନା ଆନନ୍ଦପୁର ବାସୀ ଖାଲି ଲୁଟିଛନ୍ତି ଦେଖୁଛନ୍ତି ତାର ବିକାଶ କର୍ଣ୍ଣଧାର ମିଷ୍ଟର ଜୟଦେବ ଜେନା ଅଧିକ ବିଜେପି ଏମଏଲ ଅଛନ୍ତି କେତେ ଥର ଆଟାକ୍ କରିଛନ୍ତି ବିଜେଡି କି ଆପଣ ମାନେ ଜିଲ୍ଲା ପରିଷଦ ଜୋନରେ ଆନନ୍ଦପୁର ଚାଷୀ ଦାଦନ କେନ୍ଦୁଝର ଆନନ୍ଦପୁରରୁ ଏଥର ଜନ ଅଦାଲତ ଶୁକ୍ରବାର ରାତି 8ଟାରେ। ପ୍ରେଜେଣ୍ଟିଂ ସ୍ପନ୍ସର ରୁଣ୍ଡା ଷ୍ଟିଲ ଟିଏମଡି ବାର एकदम सॉलिड। जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।